ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ଦାନ୍ତିଆ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ମୃତକ ହେଉଛନ୍ତି ପିତାପାଣିଆ ଗାଁର ସତ୍ୟଜିତ ମହାରଣା। ବିଳମ୍ବିତ ରାତିରେ ସତ୍ୟଜିତ ଅଡ୍ରା ଗାଁରୁ ମେଲୋଡ଼ି ଦେଖି ଫେରୁଥିବା ବେଳେ ଦୁଇଜଣ ଯୁବକ ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଖଇରା ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖଇରା ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ତ ଆମେ ଦୁଇ ଜଣ ଯାଇଥିଲୁ ଦେଖିବାକୁ, ସେ ଆଣି ମୋତେ ଘରେ ଛାଡ଼ିକିରି ରିଟର୍ନ ଯାଇଥିଲୁ ଉଝାପୋଖରୀ। ଉଝାପୋଖରୀ ଗଲା ପରେ ସେ ଆପଣଙ୍କର ଗଣ୍ଡିବେଡ଼ ଆଉ ଦାନ୍ତିଆ ମଝା ମଝିରେ ଏଇ ଘଟଣାଟି ଘଟିଛି। ଘଟଣାସ୍ଥଳ ପହଞ୍ଚିବା ପରେ ଦେଖିଲୁ ଯେ ଇଏ ଆକ୍ସିଡେଣ୍ଟ ଏକ ଭୁଜାଲରେ ଆଘାତ ଜଣା ହେଇଛି।